ଭାଇଙ୍କ କେମିତି ଅଛନ୍ତି ସବୁ ବଢ଼ିଆ ଥିଲା ଭାଇ ବଢ଼ିଆ ଅଛି ଆଜି ବଜାରରେ ମାଛ ପାଇଁ ଆଜି ଇଚ୍ଛା ହେଲା ମାଛ ପାଇଁ ଛୋଟ ମାଛ ଆଜି ଯେହେତୁ ବଜାରରୁ ମାଛ ନେଇକି ଆସିବି ମାଛ ନେଇକି ଆସିଲେ ଭିଡ଼ିଓ କରିବି। ଗାଇସ୍ ଦେଖିବା ବଜାରରୁ ମାଛ ନେଇକି ଆସିଯାଇଛି ଏବେ ଚାଲ ମାଛ ବାଛିବା ମାଛ ଗାଇସ୍ କୋଉ ମାଛ ପଚାରିଲେ ନା ଦେଖନ୍ତୁ ମାଛ ନେଇକି ଆସିଯାଇଛି ଛୋଟ ମାଛ ଦେଖିବା ଛୋଟ ମାଛ କେତେ ଛୋଟ ମାଛ କେତେ ଉପରେ ଖାଇପାରୁଛି ଆଜି ବି ଖାଉଛି ଛୋଟ ମାଛ ଦେଖିବା ଛୋଟ ମାଛ ଏବେ ମାଛ ଭଜା ହବ ମାଛ ଭଜା ଗାଇସ୍ ଦେଖିବା ଦେବେ ମାଛ ଭଜା ହଉଛି ଚାଲ ଦେଖିବା ଗାଇସ୍ ଦେଖନ୍ତୁ ମାଛ ଏବେ ଭଜା ହଉଛି ଏ ମାଛ ଏବେ ଭାତ ବଇଛି ଗାଇସ୍ ମୁଁ ଏଠି ବଇଛି ଏବେ ମାଛ ଭଜା ହବ ମାଛ ତରକାରୀ ହବ ମାଛ ତରକାରୀ ହେଲା ବେଳେ ଭିଡ଼ିଓ କରିବେ ଦେଖିବା ମାଛ ହାଇ ଗାଇସ୍ ଏବେ ରସୁଣ ଛଡ଼େଇବା ଏବେ ମାଛ ଭଜା ସଇଲେ ତରକାରୀ ହବ ଏବେ ଆଳୁ କାଟିବା ଏବେ ଅଦା ଛେଞ୍ଚିବା ଏବେ ଅଦା ଛେଞ୍ଚି ହେଲେ ତରକାରୀ କଲା ବାଟଣ ବଟା ତରକାରୀ ହବ ତରକାରୀ ଦେଖି ଗାଇସ୍ ଏବେ ବି ଆଳୁ ଭଜା ହେଇଗଲାଣି ଏବେ ବାଟଣ ବଟା ବି ସଇଲା ଏବେ ତରକାରୀ କରିବା ତାହେଲେ ଦେଖ ଆଳୁ ଭଜା ବି ହେଇଗଲା ଏବେ ଆଳୁ କଡ଼ା ହବ ଏବେ ବାଟଣ ରେଡି ଚାଲ ତରକାରୀ କରିବା ଗାଇସ୍ ଦେଖିବା ଏବେ ଆଳୁ ପକେଇଲି ଏବେ ଚଲେଇଲା ପରେ ଚଲେଇବା ଦେଖିବା ତ ବାଟଣ ଗାଇସ୍ ଦେଖିବା ତ ମାଛ ପକେଇଲି ମାଛଟା ଚଲେଇଦବା ମାଛଟା ଚଲେଇଲା ବେଳେ ଗାଇସ୍ ଏବେ ତରକାରୀ ପାଣି ଦିଆ ହେଇଗଲା ମୁଁ ଏବେ ଗାଧେଇକି ଆସିବି ଗାଧେଇକି ଆସିଲା ପରେ ଗାଧେଇବା ତରକାରୀ କେମିତି ହେଇଛି ଖାଇଲା ବେଳେ କହିବା ଗାଇସ୍ ମୁଁ ଏବେ ଗାଧେଇକି ଆସିଗଲି ଏବେ ଚାଲ ଖାଇବା ଖାଇସାରିଲା ବେଳେ ଭିଡ଼ିଓ କରିବା ତରକାରୀ କେମିତି ହେଇଛି ଗାଇସ୍ ଏ ଦେଖିବା ତ ମାଛ ଇଏ ଭାତ ଇଏ ମାଛ ଭଜା ଏଇଟା ପିଆଜ ନେଲେ ଆକ୍ଚୁଆଲି ଗାଇସ୍ ଏବେ ଖାଇବା ତରକାରୀ କେମିତି ଦେଖିବା ଖାଇବା ଚାଲ ବହୁତ ବଢ଼ିଆ ହେଇଛି ରହିଲି କାଲିର ଭିଡ଼ିଓରେ ଦେଖା ହବ।